ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଜାଣିବା ୟୁଏଏନ୍କୁ କିପରି ଆକ୍ଟିଭେଟ୍ କରିବା। ପ୍ରଥମେ ଗୁଗଲ୍ କ୍ରୋମ୍ ଓପନ୍ କରି ୟୁଏଏନ୍ ଲେଖି ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଏଇଭଳି ଭାବରେ ପେଜ୍ଟି ଓପନ୍ ହେବ ଆଉ ଆମେ ଏଇ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଓକେରେ କ୍ଲିକ୍ କରିବା ଆଉ ଆଗକୁ ବଢ଼ିବା। ତାପରେ ଏଠି ଦେଖନ୍ତୁ, ଆକ୍ଟିଭ୍ ୟୁଏଏନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଭଳି ଭାବରେ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆମେ ୟୁଏଏନ୍ ସିଧାରେ ଯେଉଁ ବକ୍ସଟି ଅଛି, ସେଠି ୟୁଏଏନ୍ ନମ୍ବର ଲେଖିବା। ତା ତଳେ ଦେଖନ୍ତୁ, ମେମ୍ବର ID ଲେଖା ହେଇଛି। ମେମ୍ବର ID ଆମକୁ ଦେବାକୁ ପଡ଼ିବ ନାହିଁ। ତାପରେ ତା ତଳେ ଅଛି ଆଧାର। ଆଧାର ସିଧାରେ ଯେଉଁ ବକ୍ସଟି ଅଛି, ସେଥିରେ ଆମ ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଥିବ, ସେଇ ନମ୍ବରଟି ଲେଖିବା। ତା ତଳେ ଦେଖନ୍ତୁ, ନେମ୍ ଲେଖା ହେଇଛି। ଯାହା ଆମ ଆଧାର କାର୍ଡ଼ରେ ଆମ ନାଁଟି ଥିବ, ସେଇ ନାଁଟି ଆମେ ଏଇ ନେମ୍ ସିଧାରେ ଯେଉଁ ବକ୍ସ ଅଛି, ସେଇଟାରେ ଲେଖିବା। ତା ତଳେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଅଛି। ଡେଟ୍ ଅଫ୍ ବାର୍ଥ ଯାହା ଆମ ଆଧାର କାର୍ଡ଼ରେ ଥିବ, ସେଇ ଡେଟ୍ ଅଫ୍ ବାର୍ଥଟି ଆମେ ଏଠି ଏ ବକ୍ସରେ ଲେଖିବା। ଡେଟ୍ ଅଫ୍ ବାର୍ଥ ଲେଖି ସାରିଲା ପରେ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବରଟି ଆଧାର ସହିତ ଆମର ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରଟି ଆମେ ଏଇଠାରେ ଲେଖିବା। ଲେଖି ସାରିଲା ପରେ ତଳେ ଦେଖନ୍ତୁ କ୍ୟାପଚା କୋଡ଼୍। ସେଇ କ୍ୟାପଚା କୋଡ଼୍ଟି ଆମେ ଏଇ ଯେଉଁ କ୍ୟାପଚା ସିଧାରେ ଯେଉଁ ବକ୍ସଟି ଅଛି, ସେଇ ସିଧାରେ ଆମେ କ୍ୟାପଚା କୋଡ଼୍ଟି ଲେଖିବା। କ୍ୟାପଚା କୋଡ଼୍ଟି ଲେଖି ସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ବକ୍ସ ଅଛି। ସେ ବକ୍ସରେ ଟିକ୍ ମାର୍କ କରି ଆମେ ଗେଟ୍ ଅଥରାଇଜେସନ୍ ପିନ୍ରେ କ୍ଲିକ୍ କରିବା। ଅଥରାଇଜେସନ୍ ପିନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ମେସେଜ୍ ଆସିଲା, "ୟୁଏଏନ୍ ଅଲରେଡ଼ି ଆକ୍ଟିଭେଟେଡ଼୍"। ତା ମାନେ ହେଉଛି ଆପଣଙ୍କର ୟୁଏଏନ୍ ନମ୍ବରଟି ଆଗରୁ ଆକ୍ଟିଭେଟେଡ଼୍ ହୋଇଯାଇଛି। ଆଉ ଯଦି ନ ହୋଇଥାନ୍ତା, ତ ଆପଣଙ୍କ ରେଜିଷ୍ଟର ମୋବାଇଲକି ଏକ OTP ଯାଇଥାନ୍ତା। ଆଉ ସେଇ OTPଟିକି ଆମେ OTP ବକ୍ସରେ ଦେଇ ସବମିଟ୍ କରିଥିଲେ ଆମର ୟୁଏଏନ୍ଟି ଆକ୍ଟିଭେଟ୍ ହୋଇଯାଇଥାନ୍ତା।